ଜାମବାଣୀ ଗ୍ରାମରେ ଏବେ ବି ପଡ଼ିନି ବିକାଶର ପାଦ ଚିହ୍ନ। ମୁଣ୍ଡ କୁଞ୍ଜିବାକୁ ମିଳିନି ପକ୍କା ଘର। ଚାଳ ଛପର ଘରେ ଅତି ଦୁର୍ଦ୍ଦିନରେ ଜୀବନଯାପନ କରୁଛନ୍ତି ଗ୍ରାମବାସୀ। ଭଲ ଭାବରେ ଦେଖନ୍ତୁ କିପରି ଦୟନୀୟ ଭାବରେ ଭଙ୍ଗା ଦଦରା ପାଲଟାଣି ରହୁଛନ୍ତି ଏମାନେ। ଖଡ଼ିଆ ସମ୍ପ୍ରଦାୟର ଉନ୍ନତି ପାଇଁ ସ୍ୱତନ୍ତ୍ର ଭାବେ ଖଡ଼ିଆ ମାଙ୍କଡ଼ିଆ ଉନ୍ନୟନ ସଂସ୍ଥା କାମ କରୁଛି। ତେବେ ଏହି ଉନ୍ନୟନ ସଂସ୍ଥା ମାଧ୍ୟମରେ ଏମାନଙ୍କର କୌଣସି ଉନ୍ନତି ହୋଇପାରିନି। କ'ଣ ଅସୁବିଧା ହେଉଛି ଯେ ଆମର ଦେଖ ସାର, ଇଏ ପାଣି ବି ନାହିଁ, ପାଣି ପାଇଁ ଦେଖ ଟିକେ ଏଇ ସୋଲାରଟା ଅଛି, ପାଣି ବି ସରିଯାଉଛି, ପାଣି ବି ନାହିଁ, କିଛି ନାହିଁ। ଆମର ତ କୂଅ ଫୁଅ ବି ନାହିଁ, କି ଏଇ ଯେ ଟାଙ୍କି ଅଛି, ଟାଙ୍କିରେ ପାଣି ନାହିଁ। ତାପରେ ଘର ଅସୁବିଧା ଦେଖ, ନୁକର ଘର ଭାଙ୍ଗି ରୁଙ୍ଗି ପଡ଼ିଗଲାନି ହେଲା, ମାନେ ଘର ବି ସେ ଗା ଆସୁନି, କି ଯେ ଘର ବି ନୁକ ଧରିଥିଲେ ସେ ଗା ବି ନୁକ ପୁରଉନି। ଏଇ ଯେ କଣ୍ଟ୍ରାକ୍ଟର ଧରିଥିଲେ ପୁରା ସେମିତି ଝରକା ନାହିଁ, କବାଟ ନାହିଁ, କି ପିଲାଟାର କରୁନାହିଁ, କି ପ୍ଲସ୍ତରା କରୁନାହିଁ, ସେମିତି ପଡ଼ିଛି ହେଲା। ଆମର ତ କିଛି ନାହିଁ ଏକା ଦେଖ, ବୁଢ଼ା ବୁଢ଼ୀ ମାନଙ୍କୁ ସେମାନଙ୍କୁ ବି ଭତ୍ତା ଦେଉନାହାନ୍ତି, ମାନେ ଏତେ ସରପଞ୍ଚ ୱାର୍ଡ଼ ମେମ୍ବର ଅଛନ୍ ହେଲା, ସେମାନେ ତ ନେଖିକି ଦେଉଛନ୍ତି, ତାପରେ ବି ଆସୁନି। ଜଙ୍ଗଲ ଜାତୀୟ ଦ୍ରବ୍ୟ, ଶୁଖିଲା ଜାଳେଣୀ କାଠ ଓ ଶାଳ କେନ୍ଦୁପତ୍ର ବିକ୍ରି କରି ଚଳନ୍ତି ଏମାନେ। ଏ ଗାଁରେ ଆଉ ଏକ ବଡ଼ ସମସ୍ୟା, ପାଣି ସମସ୍ୟା। ବସୁଧା ଯୋଜନାରେ ସୋଲାର ପାଣି ଟାଙ୍କି ଲାଗିଛି, କେବେ ଚାଲୁଛି ତ କେବେ ଚାଲୁନି। 50ରୁ ଉର୍ଦ୍ଧ୍ୱ ପରିବାରର ଶୋଷ ମେଣ୍ଟାଇଥାଏ ଏ ଭଙ୍ଗା ତଦରା କୂଅ। ଏ କୂଅରୁ ପାଣି ପିଇ ରୋଗରେ ପଡ଼ନ୍ତି ଗ୍ରାମବାସୀ। ଏଇ ଯେ କୂଅରେ ବି ତ ପାଣି ଶୁଖିଯାଉଛି, ଭଙ୍ଗା କୂଅରୁ ପାଣି ପିଆଯାଉଛି। ଆମର ଏଠି କିଛି ସୋଲାର ବି ନାହିଁ, କି ପାଣି ଟାଙ୍କି ବି ନାହିଁ, କି ସେମିତି ଚଳିବାର କିଛି ଜିନିଷ ନାହିଁ। ବଢ଼ିଆ କୂଅରୁ ଅଣା ହେଉଛି, ଭଙ୍ଗା କୂଅରୁ, ଆଉ ସେଇ ସେଲ ଦେଇଛନ୍ତି, ସେ ସେଲରୁ ବି ତ ପାଣି ଟେକୁନି। ଘର ସବୁ କୁଟା ଘର ତ ଆଗରୁ ନେଇକି ଲୋକମାନେ ଚଳୁଥିଲେ, ଏବେ ସରକାର ଦେଉଛି ସମସ୍ତଙ୍କ ଘର, କିନ୍ତୁ ଆମର ବଡ଼ଜାମବଣୀରେ ଘର ବୁଢ଼ା ବୁଢ଼ୀକି କି ଆଉ ଅଲଗା ଲୋକକୁ କାହାରିରୁ ମିଳୁନି ଘର। ଏଇ ବାବଦରେ ଯାଇ ଆମେ ସରପଞ୍ଚ ୱାର୍ଡ଼ ମେମ୍ବର ବ୍ଲକ ପାଖକୁ ବି ଯାଇ ସବୁ ଜଣେଇଥିଲେ, କିନ୍ତୁ ଏବେ ବି ଘର ଆସିନି। କାହାର କେମିତି ଜାଗା କରିଦେଇଛନ୍ତି ମିଳୁଛି, ଆଉ ଏବେ ତ କାହାରି ସେମିତି ମିଳିନି। କେତେ କୋଣାକୁ ଯାଉଛନ୍ତି, କିଏ ଦେଖିପାରୁନି, ଅନ୍ଧ ଅଛନ୍ତି, ସେଗା କିଛି ମିଳୁନି। କହିଲେ ହବ ହବ, ତୁମର ଡକୁମେଣ୍ଟ ଆଣ, ସବୁ ତ ଡକୁମେଣ୍ଟ ପକାଳିଆ ହେଉଛି। ଯେଠି ମିଟିଂ ହେଲେ ବି ଆମେ ଯାଇକି କହୁଛି, ନାଁ ଦେଉଛି ଯେ ଆମ କେଇନୁ କହ ବୋଲି, କିନ୍ତୁ ଆମ ସେଗା କିଛି ଆସୁନି। ସରକାରକୁ ଅନୁରୋଧ କରୁଛି, ଆମର ମିଳୁ ଗରିବ ଲୋକ, ଆମେ ଆମକୁ ଦେଲେ ତାଙ୍କ ଧନ୍ୟବାଦ, ଭଲ ହବ। ଭତ୍ତା ପାଇନି, ମୋ କଥା କେହି ଶୁଣୁନାହାନ୍ତି ବାପା, ଘର ପାଇନି ବାପା। ଘର ଆସିଥିଲା, ବୁଢ଼ା ଆସିଥିଲା ବେଳେ ମୋର ବି ଫଟୋ ନେଲେ, ଆଉ ମୋର ବୁଢ଼ାର ବି ନେଲେ। ଶୁକ୍ରା ସିଂ, ମୋ ବର ନାଁ ହେଉଛି ଶୁକ୍ରା ସିଂ, ମୋ ନାଁ ହେଉଛି ଜ୍ୟୋତି ସିଂ। ହେଲେ ଘର ପାଇନାହାନ୍ତି? ନା, ଭତ୍ତା ପକେଇଛି, ଦୁଇ ଥର ପକେଇଲି, ଭତ୍ତା ମିଳିଲାନି। କ'ଣ କହୁଛନ୍ତି ସରପଞ୍ଚ? ସରପଞ୍ଚ ସେ ତାକୁ କିଛି କହିନି, ୟାକୁ ପକେଇଥିଲି, ସେ କହିଲା ହଁ ତୋର ଆସିଯାଇଛି, ଦେଖାକୁ ମିଳିନି। କ'ଣ ହେବ? ଉପାନ୍ତରେ ବସବାସ କରୁଥିବା ଖଡ଼ିଆ ସମ୍ପ୍ରଦାୟ ଆଦିମ ଜନଜାତିଙ୍କ ଭାଗ୍ୟ। ସରକାର ମାଳମାଳ ଯୋଜନା ଓ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏମାନଙ୍କ ଉନ୍ନତି ପାଇଁ। ଏମାନଙ୍କ ରହଣି ଚଳଣୀ ଚିତ୍ର ବୟାନ କରୁଛି ଏମାନେ କେତେ ଉନ୍ନତ। ସରକାରୀ ଯୋଜନା କେବେ ପହଞ୍ଚୁଛି ତାହା ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ଉପାନ୍ତରେ ଅବହେଳିତ ଆଦିମ ଜନଜାତି, ନା ମୁଣ୍ଡ ଗୁଞ୍ଜିବାକୁ ଅଛି ପକ୍କା ଘର, ନା ପାନୀୟ ଜଳର ବ୍ୟବସ୍ଥା। କେବେ ମିଳିବ ସରକାରୀ ସୁବିଧା, ସେଇ ଦିନକୁ ଚାହିଁ ବସିଛନ୍ତି ବଡ଼ଜାମବଣୀବାସୀ। ବଡ଼ା ନିର୍ବାଚନ ମଣ୍ଡଳୀ ବଡ଼ଜାମବଣୀରୁ ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।